କିଛି ସମୟର ଅପେକ୍ଷା ଆଉ ଅଧଘଣ୍ଟା ଠୁ 45 ମିନିଟ୍ ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଠଗଡ଼ରେ ଆସିକି ପହଞ୍ଚିବେ, ଯାହା ସମୟ ନିର୍ଘଣ୍ଟ ରହିଛି। ପାଖାପାଖି 10:45 ରୁ 11 ସମୟ ଭିତରେ ଆଠଗଡ଼ ଚାନ୍ଦବାଲି ପଡ଼ିଆଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିବେ। ସେଠାରେ ତାଙ୍କୁ ଆଠଗଡ଼ ବିଜେପି ପକ୍ଷରୁ ବ୍ୟାପକ ଭାବରେ ଭବ୍ୟ ସ୍ୱାଗତ କରାଯିବ ଏବଂ ସହସ୍ରାଧିକ କର୍ମୀ ମଧ୍ୟ ସେଠାରେ ଏକାଠି ହୋଇକି ରହିଛନ୍ତି। ଆମେ କିଛି ସମୟ ପରେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବୁ, କିନ୍ତୁ ବର୍ତ୍ତମାନ ଆମେ ଅଛୁ ଆଠଗଡ଼ ମହୋତ୍ସବ ପଡ଼ିଆରେ, ଯେଉଁଠାରେ କି ବିଶାଳ ଜନସମାବେଶ ସଂକଳ୍ପ ସମାବେଶକୁ କେନ୍ଦ୍ରମନ୍ତ୍ରୀ ଆଜି ଉଦ୍ବୋଧନ ଦେବେ ଏବଂ ଏଠାରେ ପାଖାପାଖି 10,000ରୁ ଉର୍ଦ୍ଧ ବିଜେପି କର୍ମୀ ଏବଂ ଆଠଗଡ଼ର ସାଧାରଣ ବାସିନ୍ଦା ଏକାଠି ହେବେ। ସେମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କୁ ସମ୍ବୋଧିତ କରିବେ। ବିଶେଷ ଭାବରେ ଏହି ସଂକଳ୍ପ ସମାବେଶର ଉଦ୍ଦେଶ୍ୟ ରଖାଯାଇଛି ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଆଠଗଡ଼ ଗଠନ ଏବଂ ବିକଶିତ ସ୍ୱାଭିମାନ ଆଠଗଡ଼ ଗଠନର ସଂକଳ୍ପ ନେଇକି ଏହି ସମାବେଶର ଆୟୋଜନ କରାଯାଇଛି। ଏଠାକାର ଯିଏ ନେତା ଅଛନ୍ତି ବିଜେପିର ଅଭୟ ବାରିକ, ସେ ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି ଏବଂ ଆମେ ଯଦି ଦେଖିବା ଆଉ କିଛି ସମୟ ପରେ ଯେତେବେଳେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଚାନ୍ଦବାଲି ବଜାରଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେହିଠାରୁ ସିଧାସଳଖ କିଛି ଦୂରରେ ଥିବା ପାଖାପାଖି 500 ମିଟର ଦୂରରେ ଥିବା ଯେଉଁ ଜଗନ୍ନାଥ ମନ୍ଦିର ରହିଛି ସେହି ଜଗନ୍ନାଥ ମନ୍ଦିରକୁ ପଦଯାତ୍ରା କରିକି କେନ୍ଦ୍ରମନ୍ତ୍ରୀ ଯିବେ। ତାଙ୍କ ସହିତ ହଜାର ହଜାର କର୍ମୀ ସମର୍ଥକମାନେ ମଧ୍ୟ ସେଠାରେ ସେହି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିକି ଯିବେ। ଜଗନ୍ନାଥ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଜାଣିଥିବେ ଆଜି ପବିତ୍ର ମହାଳୟା ଅମାବାସ୍ୟା, ତେଣୁ ସେଠି ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପରେ ସେଠାରୁ ସିଧାସଳଖ ଏହି ସଂକଳ୍ପ ସମାବେଶ ଅଭିମୁଖେ କେନ୍ଦ୍ରମନ୍ତ୍ରୀ ଆସିକି ଏଠି ପହଞ୍ଚିବେ ଏବଂ ଏହିଠାରେ ଜନସମାବେଶକୁ ସମ୍ବୋଧିତ କରିବା ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିପାରନ୍ତି ବୋଲି ଏଠି ଯାହା ଚର୍ଚ୍ଚା ଆଲୋଚନା ଚାଲିଛି। ବିଶେଷ ଭାବରେ ଜାଣିଥିବେ ଆଠଗଡ଼ରେ ସମବାୟ ଦୁର୍ନୀତିଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ବ୍ୟାପକ ଦୁର୍ନୀତି, ଏମିତି ଅନେକ ଅଭିଯୋଗ ଏ ଅଞ୍ଚଳରୁ ରହିଛି। ଏଠାକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ବା ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ନାଁରେ ମଧ୍ୟ ବିଭିନ୍ନ ଅଭିଯୋଗ ରହିଛି। ତେଣୁ ଏହିସବୁ ପ୍ରସଙ୍ଗଗୁଡ଼ିକ ଆଜି ଏଠି ଉଠିପାରେ ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। ଆମେ ଅପେକ୍ଷା କରିବା କେତେବେଳେ ଏଠି କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କୁ କିପରି ଭାବେ ସ୍ୱାଗତ କରାଯାଉଛି ସେ ଦୃଶ୍ୟ ମଧ୍ୟ ଏଠି ଆମେ ଆପଣଙ୍କୁ ଦେଖାଇବୁ। ତେଣୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।